ଅପରାଜିତାର ସ୍ୱପ୍ନ ଆଉ ସ୍ୱପ୍ନ ହୋଇ ରହିଯିବନି ତ? ଯାହାକୁ ତାହାର ଅଜାଣତରେ ସିଏ ଏତେ ଭଲ ପାଇ ବସିଛି ସିଏ ଅନ୍ୟ କାହାର ହେଇଯିବନି ତ? ନା, ମୋତେ ଯେମିତି ହେଉ ସାହସ ଧରି ସତକୁ ସାମ୍ନା କରିବାକୁ ପଡ଼ିବ। ଅଭିଳାଷକୁ ମୋ ମନର କଥା କହିବାକୁ ପଡ଼ିବ। କାରଣ ମୋର ଇଞ୍ଜିନିୟରିଂରେ ସିଲେକ୍ସନ୍ ହୋଇଯାଇଛି। ମୋତେ ଇଞ୍ଜିନିୟରିଂ କଲେଜରେ ଆଡ଼ମିସନ୍ କରିବାକୁ ପଡ଼ିବ। 3 ବର୍ଷ ପାଠ ପଢ଼ିବାକୁ ଯିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ଯଦି ଅଭିଳାଷର କେଉଁଠାରେ ବାହାଘର ସ୍ଥିର ହୋଇଯାଏ ତେବେ ମୋର କ'ଣ ହେବ ଅବସ୍ଥା? ଏମିତି ଭାବି ଭାବି ଅପରାଜିତା ଦିନେ ସ୍ଥିର କଲା, ନା, ମୁଁ ଅଭିଳାଷର ଅନୁଷ୍ଠାନକୁ ଯିବି ଏବଂ ତାକୁ ଖୋଲାଖୋଲି ସତ କଥା କହିଦେବି। ହଠାତ୍ ଦିନେ ଅପରାଜିତା ଆସି ପହଞ୍ଚିଗଲା ଅଭିଳାଷର ସେ ଅନୁଷ୍ଠାନରେ। କିନ୍ତୁ ଦୁର୍ଯୋଗର ବିଷୟ, ସେଦିନ ଅଭିଳାଷ ଛୁଟିରେ ଥାଏ। ଅପରାଜିତା ସିନା ଅଭିଳାଷକୁ ପାଇଲାନି, କିନ୍ତୁ ତା ଅନୁଷ୍ଠାନ ଅଧ୍ୟକ୍ଷଙ୍କୁ ତା ହଷ୍ଟେଲର ଫୋନ୍ ନମ୍ବର ଦେଇ ଆସିଲା। କହିଲା, ସାର୍, ଅଭିଳାଷକୁ କହିବେ ଦୟାକରି ଆସିଲେ ମୋତେ ଏଇ ଫୋନ୍ ନମ୍ବରରେ ଫୋନ୍ କରିବେ। ତାପରେ ଅପରାଜିତା ନିଜ ସ୍ୱପ୍ନକୁ ସ୍ୱପ୍ନରେ ରଖି ଆଗେଇ ଚାଲିଲା ତାର ଶିକ୍ଷା କ୍ଷେତ୍ରକୁ। ଆଡ଼େ ଅଭିଳାଷ ଯେତେବେଳେ ଛୁଟି ସାରି ଆସି ତା ଅନୁଷ୍ଠାନରେ ପହଞ୍ଚେ, ତାର ଅଧ୍ୟକ୍ଷ ତାକୁ କହିଲେ, ସାର୍, ଆପଣଙ୍କୁ କୌଣସି ଜଣେ ଝିଅ ତାର ନମ୍ବର ଦେଇଯାଇଛନ୍ତି ଏବଂ ଆପଣଙ୍କୁ ଫୋନ୍ କରିବାକୁ କହିଛନ୍ତି। ଅଭିଳାଷ ଚିନ୍ତା କଲା, ମୋତେ ଫୋନ୍ କରିବାକୁ କହିଲା କିଏ ସେ ଝିଅ? ତାର ମୋଟେ କାମ କ'ଣ? କାହିଁକି ସେ ମୋ ପାଖକୁ ଆସିଥିଲା? କାହିଁକି ମୋତେ ତାର ଫୋନ୍ ନମ୍ବର ଦେଇଗଲା? ମୋତେ ଦେଇଥିବା ନମ୍ବରରେ ମୁଁ ଫୋନ୍ କରିବି ନା ଫୋନ୍ କରିବିନି? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରିଲା ଅଭିଳାଷର ମନରେ। ମୁଁ ସତରେ ଫୋନ୍ କରିବି, କଥା ହେବି ନା କଥା ହେବିନି? ଏମିତି ଭାବୁ ଭାବୁ କିଛି ଦିନ ଚାଲିଗଲା। ଆଉ ଦିନ ଅଭିଳାଷ ଚିନ୍ତା କଲା, ନା, ମୁଁ ଫୋନ୍ କରି ବୁଝିବି କିଏ ସିଏ, କାହିଁ ମୋତେ ଫୋନ୍ ନମ୍ବରଟା ଦେଇ ଯାଇଛି। ଅଭିଳାଷ ଯେତେବେଳେ ସେ ଫୋନ୍ ନମ୍ବରକୁ ଫୋନ୍ ଲଗାଏ, ବିପରୀତ ଦିଗରୁ କିଛି ସମୟ ପରେ ହଠାତ୍ ଜଣେ ଝିଅର କଣ୍ଠସ୍ୱର ଶୁଭିଲା, ଆପଣ ମୋତେ ଫୋନ୍ କଲେ? ମୁଁ ଭାବିଥିଲି ଆପଣ ମୋତେ ଫୋନ୍ କରିବେନି। ମୋତେ ଫୋନ୍ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ କେମିତି ଅଛନ୍ତି? ଆପଣ ସବୁଦିନ କଲେଜ ଆସୁଛନ୍ତି ନା? ଆପଣଙ୍କ ଦେହ ଭଲ ଅଛି ନା? ଅଭିଳାଷ କେବଳ ଅବାକ୍ ହୋଇ ଚାହିଁ ରହିଥାଏ। କିଏ ଏଇ ଝିଅ? ମୋର ସମସ୍ତ ଠିକଣା ରଖିଛି, ଏତେ କପଡ଼ି, ମୋତେ କିଛି କହିବାକୁ ବି ଦେଉନି। ମୁଁ କେମିତି ତାକୁ କହିବି?